ସବୁଠି ଖୁସିର ମାହୋଲ। ନାଚି ଗାଇ ରଙ୍ଗର ଖେଳରେ ସମସ୍ତେ ମସଗୁଲ, ଆଉ ଏଥିରୁ ବାଦ ପଡ଼ିନାହାନ୍ତି ରାଜନେତାମାନେ। ଦଳୀୟ କାର୍ଯ୍ୟାଳୟରେ କର୍ମୀଙ୍କ ସହ ଖେଳିଛନ୍ତି ରଙ୍ଗ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଛି ରଙ୍ଗ ଖେଳ, କର୍ମୀଙ୍କୁ ରଙ୍ଗ ଲଗାଇ ଖୁସି ମନାଇଛନ୍ତି ନେତାଏ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନର, ଯେଉଁଠି ଗୀତର ତାଳେ ତାଳେ ନାଚୁଛନ୍ତି କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ରଙ୍ଗ ବୋଳି କର୍ମୀଙ୍କ ସହ ହୋଲି ମନାଇଛନ୍ତି। ସେହିପରି ହୋଲିରେ ବି ପ୍ରଚାର କରିଛନ୍ତି ପ୍ରାର୍ଥୀମାନେ। ସେପଟେ ନିଜ ବାସଭବନରେ ଦଳୀୟ କର୍ମୀଙ୍କ ସହ ରଙ୍ଗ ଖେଳି ହୋଲି ପାଳିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ପ୍ରଥମେ ସମସ୍ତଙ୍କୁ ସୁଖ ଓ ସ୍ୱାଚ୍ଛନ୍ଦ୍ୟର ଏହି ହୋଲି ପର୍ବର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆଜି ମଧ୍ୟ ହୋଲି ପର୍ବକୁ ପୂର୍ବ ବର୍ଷମାନଙ୍କରେ ଯେମିତି ପାଳନ କରିଆସୁଥିଲି, ଆଜି ଟିକେ ବ୍ୟତିକ୍ରମ ନିଶ୍ଚିତ ଭାବରେ ହେଇଛି। ମୁଁ ପ୍ରଥମତଃ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଓଡ଼ିଶାବାସୀଙ୍କୁ। ହୋଲିର ହୋଲି ଏକ ପବିତ୍ର ଖେଳ, ପବିତ୍ର ରଙ୍ଗ, ଯେଉଁଟାକି ଏଇ ରଙ୍ଗ ଭରିଦେଉ ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କ ମନରେ ହୋଲିର ଯେଉଁ ପବିତ୍ରତା ଭାବନା, ସମସ୍ତଙ୍କର ଭାଇ ଭଉଣୀମାନଙ୍କୁ ଭରିଦେଉ ଉଲ୍ଲାସ ଓ ଆନନ୍ଦର ଦିନ ହଉ ଆଗାମୀକି। ପବିତ୍ର ହୋଲି ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଏଭଳି ହୋଲିର ରଙ୍ଗ ଭଳି ରଙ୍ଗାୟିତ ହେଉ। ଆଜି ଖୁସିର ଦିନ, ଆନନ୍ଦର ଦିନ, ଶ୍ରଦ୍ଧାର ଦିନ ଏବଂ ମଉଜୁର ଦିନ। ଜୀବନ ଯାଉ ଯେଉଁ ଘଟଣୀ ହେଇଥାଏ, ଗୋଟେ ଦିନ ଟିକେ ରେଷ୍ଟ ମିଳେ, ହଗୁ ବୋଲାବୋଲି ହଉ, ଭଲ ଖାଦ୍ୟ ଖାଉ, ଆନନ୍ଦ ଉଲ୍ଲାସରେ ସ୍ନେହ ସୃଷ୍ଟି ହୁଏ, ଭାତୃଭାବ ସୃଷ୍ଟି ହୁଏ, ଭକ୍ତିଭାବ ସୃଷ୍ଟି ହୁଏ, ସେଇ ଦିନଟାକୁ କେବେ ଆମେ ନିଜ ଆଡୁ ଛାଡ଼ିନୁ। କଟକରେ ବି ସମାନ ଦୃଶ୍ୟ, କରୋନା କଟକଣା ହଟିଥିବାରୁ ଖୁସିର ପର୍ବରେ ସାମିଲ ହୋଇଛନ୍ତି ସମସ୍ତେ। ବାଙ୍କି ବିଧାୟକ ପ୍ରଭା ତ୍ରିପାଠୀ କର୍ମୀଙ୍କ ସହ ପାଳିଛନ୍ତି ହୋଲି, କେଉଁଠି ଅବିର ତ ଆଉ କେଉଁଠି ହର୍ବାଲ ରଙ୍ଗରେ ରଙ୍ଗୀନ ହୋଇଛି ପୁରା କଟକ ସହର। ସେହିପରି କଟକର ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ବି ଲୋକଙ୍କ ସହ ନାଚ ଗୀତରେ ସାମିଲ ହୋଇ ହୋଲି ପାଳିଛନ୍ତି। ଆଜିର ହୋଲି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିଛି ଏବଂ ସମସ୍ତେ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି ଏବଂ ନିଜ ଘରୁ ତିଆରି କରିକି ବିଭିନ୍ନ ପ୍ରକାର ଡିଶ୍ କରିକି ଆଣିଛନ୍ତି। ଏଠି ଆଜି ଦିନରେ ସମସ୍ତେ ଆନନ୍ଦର ସହିତ ଉପଭୋଗ କରନ୍ତୁ, ଭାଇଚାରାର ସହର ଏଠି କଟକ, ଏଠି ଭାଇଚାରାର ସହର, ଏଠି ସମସ୍ତେ ହୋଲି କ'ଣ ସବୁ ପର୍ବକୁ ପାଳନ କରନ୍ତି ଭଲ ଭାବରେ। ତେଣୁ ଆମର ସମସ୍ତଙ୍କୁ ନିବେଦନ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କାହାର କୌଣସି କ୍ଷତି ନ ହଉ, କୌଣସି ଦୁର୍ଘଟଣା ନ ହଉ ଆଜି ଦିନରେ। ଯେହେତୁ ଇଲେକ୍ସନଟା ଆଉ 5 ଦିନ ଅଛି, ସ୍ୱାଭାବିକ ଲାଙ୍ଗୁଏଜ୍ ଆସିଯାଉଛି ପଲିଟିକାଲରେ ବୋଲି। ଆମେ ଏପରି ଏକ ପରମ୍ପରା ଆଉ ଭାଇଚାରାରେ ବଢ଼ିଛେ, ହୋଲି ଆଉ ଦୋଳ ପୂର୍ଣ୍ଣମୀ ଆମ ସଂସ୍କୃତି ଆଉ ଆମ ପରମ୍ପରାର ଏକ ଅଂଶ ସ୍ୱରୂପ। ଆଉ କଟକରେ ଦୋଳ ପୂର୍ଣ୍ଣମୀ ହୋଲି ଉତ୍ସବ ନିଆରା ଭାରତବର୍ଷ ସବୁ ଜାଗା ଅପେକ୍ଷା। ଟିକେ ବି ରଙ୍ଗର ପର୍ବ ଯାହା ପରସ୍ପରକୁ ଅଭିନନ୍ଦନ ଦେଇ ଆମେ ଭାଇଚାରା ସହରରେ ପାଳନ କରିଥାଉ, 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଏଥର ଆହୁରି ଅଧିକ ଉତ୍ସାହ ଉଦ୍ଦୀପନା ଆମେ ଲକ୍ଷ୍ୟ କରୁଛୁ, ଯେହେତୁ ଗୋଟେ ନିର୍ବାଚନ ପରିପ୍ରେକ୍ଷୀରେ ହୋଲି ଆସି ପହଞ୍ଚିଛି। ହଟିଛି କଟକଣା, 2 ବର୍ଷ ପରେ ଏ ଖୁସିର ପର୍ବ ପାଳିବାକୁ ମିଳିଛି ଅନୁମତି, ଯାହାକୁ ହାତଛଡ଼ା କରିନାହାନ୍ତି କେହି। ଭୁବନେଶ୍ୱରରୁ ରୋଶନ ରଥ ପ୍ରଦୀପ୍ତ ମହାପାତ୍ରଙ୍କ ସହ, କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତ ଦାସଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।